ଆପଣ ତ ଦେଖୁଥିବେ ଯେଉଁ ଭଳିଆ ଚାଲିଛି ଆମ ପିପିଲିରେ ଉପନିର୍ବାଚନ, ତ କହିବା ବିଷୟ ଗଲେ ଆମର ବହୁତ ମା ମାଉସୀ ମାନେ ଯେଉଁ ଭଳିଆ ହଇରାଣ ପଡ଼ିଛନ୍ତି ଫନି ଟାଇମରେ, ଇଏ ନେଇକି ଆମର କୌଣସି ପ୍ରକାର ତାଙ୍କର ଯେଉଁ ଅସୁବିଧା ସୁବିଧା ନେଇକି, ସେମାନେ ଏଥର ଚାହିଁଛନ୍ତି ଯେ ଆଉ ଆମର ବିଜେଡ଼ି ଦଳକୁ ଚାନ୍ସ ନଦେଇ ତିନି ବର୍ଷକୁ ରିକୁ ହେଇ ଚାନ୍ସ ଦେବ ବୋଲି ଭାରି ମନୋନୀତ କରିଛନ୍ତି। ଏଇଟା ଆମେ ଯେତିକି ସର୍ଭେ କରିକି ଜାଣିଛୁ, ଆମ ଯେହେତୁ ଆମେ ବିଜେପି କର୍ମୀ ଆମେ ଜାଣିସାରିଲାଣୁ, ତ ଆମେ ସେହି ହିସାବରେ ଆମେ ଚାହୁଁଛୁ ଆମର ପିପିଲିର କିଛିଟା ଉନ୍ନତି ଆଉ ବିକାଶ ପାଇଁ ଆମେ ରିକୁ ହେଇକି ଚୟନ କରିଛୁ। ଆଉ ସମସ୍ତ ଗାଁ ଗାଁ ଭିତରେ ମାଉସ ଧରିକି ବୁଢ଼ା ଲୋକଙ୍କଠୁ ଧରି କି ଭାଇ ଭଉଣୀ ଧରି ସମସ୍ତେ ପସନ୍ଦ କରିଛନ୍ତି ଆମର ରିକୁ ହେଇକି। ଆଉ ଆମେ ବି ବହୁତ ଆଶା ରଖିଛୁ ଏଥର ନିଶ୍ଚୟ ବି ରିକୁ ହେଇକି ବିଜୟ କରିବୁ ବୋଲି। ଆଜ୍ଞା, ଗୋଟେ ଲୋକ ଯଦି ଆପଣ କହୁଛନ୍ତି କିଛି ବିକାଶ କରିନାହାନ୍ତି, ତଥାପି ଆପଣ ମାନେ କେମିତି 30 ବର୍ଷ ହେଲା ତାଙ୍କୁ ଜିତେଇ ଆସୁଥିଲେ? ସେଇଟା ତ କହିବାକୁ ଗଲେ ଆପଣ ମାନେ ଆମେ ତ ଏବେ ନୂଆ କର୍ମୀ ମାନେ ଯୁବକ ଆମେ ଆସୁ, ତା ପୂର୍ବରୁ ଯେଉଁ ଲୋକମାନେ ଭୁଲ କରି ବସିଛନ୍ତି ଆମେ ସେଇଟା ଲୋକଙ୍କୁ ଆମେ ବୁଝେଇଛୁ, ବହୁତ ବୁଝେଇବୁ, ଏବେ ବି ଚେଷ୍ଟା କରୁଛୁ ଆମେ ବୁଝେଇବି। ଲୋକ ମନୋନୀତ ବି ଚେଞ୍ଜ କରିସାରିଲେଣି, ଆମ ମାଇଣ୍ଡ ବି ଚେଞ୍ଜ କରିସାରିଲେଣି ସେମାନେ, ଯେଉଁ 35 ବର୍ଷ ତମେ ଭୁଲ କରି ଆସିଛ ଠିକ୍ ଅଛି, ଯାହା ହେଇଗଲା ହେଇଯାଇଛି। ବର୍ତ୍ତମାନ ଆମର ଏକ ହେଇକି ଆଶ୍ରୀ ପଟ୍ଟନାୟକଙ୍କୁ 3 ବର୍ଷ ଚାନ୍ସ ଦେବ ବୋଲି ଆମେ ଏତିକି ରିକ୍ୱେଷ୍ଟ, ଆମେ କହୁନୁ ଯେ ଆପଣଙ୍କୁ ସେ ସେଇ ଆଶା ଭରସା ଦେଇକି ରିକ୍ୱେ ଆମକୁ ଆପଣ ତ ସେଇ 35 ବର୍ଷ କାଳେ ଏମାନେ ଭାବୁଛନ୍ତି କାଳେ ସେ ରିକ୍ୱେ ଜିତିଲା ପରେ ସେଇ 35 ବର୍ଷ ରିକ୍ୱେ କରିଦେବେ, ନାଇଁ ଆମେ ସେ ଇଏ କରୁନୁ, ଆମେ ବାସ୍ 3 ବର୍ଷ ପାଇଁ ଆମେ ରିକ୍ୱେ ଚାନ୍ସ ଦେଇଛୁ। ଆମେ ସେଥିପାଇଁ ଲୋକମାନେ ଯେଉଁଟା 35 ବର୍ଷ ଯାହା ଘଟିଗଲା ଯାହା ଘଟିଯାଇଛି ସେଇଟା ଆମେ 3 ବର୍ଷରେ ଆମେ ସୁଧାରିବାକୁ ଚେଷ୍ଟା କରିବୁ। ଯଦି ଆପଣଙ୍କୁ ରିକ୍ୱେ ପାଇଁ ପସନ୍ଦ ଲାଗିଲା ତାହେଲେ ଆମେ ନେକ୍ସଟ ଇଲେକ୍ସନ 2024ରେ ରିକ୍ୱେ ପୁଣି ଥରେ ଆଉ 5 ବର୍ଷ ପାଇଁ ଏମ୍ଏଲ୍ କରିବାକୁ ଆମେ ଚେଷ୍ଟା କରିବୁ।